ଐତିହାସିକ କଟକ ସହରର ସର୍ବପୁରାତନ ଦୁର୍ଗା ମଣ୍ଡପ ମଧ୍ୟରେ ଚାନ୍ଦିନୀ ଚୌକ ଦୁର୍ଗା ମଣ୍ଡପ ଅନ୍ୟତମ। ଉଣେଇଶଶହ ଅଠର ମସିହାରେ ଦର୍ପଣୀ ରାଜା ମାଆଙ୍କ ପୂଜା ଆରମ୍ଭ କରିଥିଲେ, ପରେ ଏହି ମଣ୍ଡପରେ ମା ପୂଜା ପାଇ ଆସୁଛନ୍ତି। ସେତେବେଳେ କଟକ ସହରରେ ମାତ୍ର ପାଞ୍ଚରୁ ଛଅଟି ମେଢ଼ ହେଉଥିଲା, ଯେଉଁଥିରେ ସବୁଠାରୁ ସାନ ଭଉଣୀ ଥିଲେ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ପ୍ରତିବର୍ଷ ଦୁର୍ଗାପୂଜାର ଭସାଣୀ ଦିନେ ବିଭିନ୍ନ ସାହିରୁ ମେଢ଼ ଏଠି ଆସି ସାନ ଭଉଣୀଙ୍କୁ ଦେଖା କରି ପୁଣି ଯାଆନ୍ତି। ଏକାଦଶୀ ଦିନ ସବୁ ବଡ଼ ଭଉଣୀମାନଙ୍କ ଭସାଣୀ ଶେଷ ହେବା ପରେ ଦ୍ୱାଦଶୀ ଦିନ ସାନ ଭଉଣୀ ତଥା ଚାନ୍ଦିନୀ ଚୌକ ଦୁର୍ଗା କମିଟି ପକ୍ଷରୁ ଭସାଣୀ ଶୋଭାଯାତ୍ରା କରାଯାଇ ମାଆଙ୍କୁ ବିସର୍ଜନ କରାଯାଏ। ଷଷ୍ଠୀରୁ ମାଆଙ୍କ ପୂଜା ଆରମ୍ଭ ହୋଇଥାଏ। ଏହାପରେ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ଏହି କମିଟି ସପ୍ତମୀ ଦିନ ମିଠା ଭୋଗ କରୁଥିବା ବେଳେ ନବମୀ ଦିନ ମାଛ ଭୋଗ କରିଥାଏ। ଚାନ୍ଦିନୀ ଚୌକ ହେଉଛି ମେଲଣ ଆଉ ମିଲଣର ପେଟସ୍ଥଳୀ, ଯାହାଫଳରେ କି ଏଠି ଆମେ ସବୁ ମେଢ଼ ଗୁଡ଼ିକର ଯେଉଁ ଆମେ ସାନ ଭଉଣୀର ମାନ୍ୟତା ଅଛି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ। ଚଳିତ ବର୍ଷ ପୂଜା ପାର୍ବଣ ଅତି ଜଗଜମକରେ ହେବ। ପ୍ରାୟ ଆପଣ ଯାହା କହିଲେ ଦୁଇ ବର୍ଷ ଲୋକ ଘରେ ରଖି କାନ୍ଦି ବସିକିରି କାନ୍ଦିଛନ୍ତି। ଏ ବର୍ଷର ଯେଉଁ ମାହଲଟା ପ୍ରଶାସନ ଆରମ୍ଭ କରିଛି ଗଣେଶ ପୂଜା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଲୋକଙ୍କର ମନ ମିଜାଜ କେମିତି ଚଳିତ ବର୍ଷ ଦଶହରାକୁ ଉପଭୋଗ କରିବେ, ଆଜିଠାରୁ ସେମାନେ ପ୍ରିପାରେସନ୍ ତାଙ୍କର ଆରମ୍ଭ କରିଛନ୍ତି, ଏଇଟା ଭଲ ଲାଗୁଛି। 2003 ମସିହାରୁ ଏହି କମିଟି ମାଆଙ୍କ ଚାନ୍ଦି ମେଢ଼ ତିଆରି କରୁଛି। ଚଳିତ ବର୍ଷ କେବଳ ପଲିସ ହୋଇ ମେଢ଼ ଲଗାଯିବ। ଚାନ୍ଦିନୀ ଚୌକ ଅଞ୍ଚଳକୁ ଆଲୋକମାଳାରେ ସୁସଜ୍ଜିତ କରାଯିବ। ପାଖାପାଖି ଆଠଟି ଲାଇଟ୍ ଗେଟ୍ ଏଥର ଲାଗିବ। ଏଥିପାଇଁ ଦିନରାତି ଏକ କରି କାରିଗରମାନେ କାମ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 30 ଲକ୍ଷ ଟଙ୍କାର ବଜେଟ୍ ରହିଛି। ରାଧାଷ୍ଟମୀ ଦିନ ମାଟି ଅନୁକୂଳ ହେବା ପରେ ମାଆଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ଥର ଦୁର୍ଗାପୂଜା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କରୋନା କଟକଣା ଉଠିଥିବାରୁ ଏବେ ଲୋକେ ଅଧିକ ଉତ୍ସାହିତ ହୋଇ ପୂଜାକୁ ଅପେକ୍ଷା କରିଛନ୍ତି, କାରଣ ଗତ 2 ବର୍ଷ ହେଲା ମାଆଙ୍କ 4 ଫୁଟର ମୂର୍ତ୍ତି ହେଉଥିଲା। ଏହାସହ ମାଆ ପରଦା ଆଢ଼ୁଆଳରେ ରହୁଥିଲେ। ହେଲେ ଚଳିତ ବର୍ଷ କଟକଣା ମୁକ୍ତ ଦୁର୍ଗାପୂଜା ହେବାକୁ ଥିବାବେଳେ ଏବେଠାରୁ ସମସ୍ତେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। 2 ବର୍ଷ ହେବ ସବୁ ପୂଜା କମିଟି କ'ଣ ଆମ ପୂଜା କମିଟି ବି ମଧ୍ୟ ପରଦା ଆଡ଼ୁଆଳରେ ପୂଜା ପାଉଥିଲେ, ଦର୍ଶନ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଥିଲେ। ଏ ବର୍ଷ ଆମର ଯେହେତୁ କୋଭିଡ଼ ହଟିଯାଇଛି, ଆମର 2019 ଯେମିତି ହେଉଥିଲା ଦୁର୍ଗା ପୂଜା, ସେଇ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ହେବ। ସାଇକୁ ଆଲୋକମାଳାରେ ସଜାଯିବ। 10,000 ଲୋକଙ୍କ ପାଇଁ ମାଛ ଭୋଗର ଆୟୋଜନ ବ୍ୟବସ୍ଥା କରାଯାଇଅଛି। 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଅଛି। ବହୁତ ଉତ୍ସାହ ଅଛି ମନରେ, କିନ୍ତୁ ଉତ୍ସାହ ତ 2 ବର୍ଷ ଯେହେତୁ ବନ୍ଦ ହେଇଯାଇଥିଲା, ବହୁତ ଉତ୍ସାହ ଅଛି, ବହୁତ ଭଲ ଲାଗୁଛି। ଏ ବର୍ଷ 2 ବର୍ଷ ବହୁତ କଷ୍ଟରେ କଟିଲା, ବହୁତ କଷ୍ଟରେ କଟିଲା ଏ 2 ବର୍ଷ, ତାପରେ ଏ ବର୍ଷଟା କାଇଁ ଭଲ ଲାଗୁଛି, ଏଭଳି ଚାଲିଛି। ତେବେ ଦ୍ୱାଦଶୀ ଦିନ ମଣ୍ଡପରୁ ମାଆ ବାହାରି ପ୍ରଜାତନ୍ତ୍ର କାର୍ଯ୍ୟାଳୟ ଯାଏଁ ଯାଆନ୍ତି, ତାପରେ ଅନାଥ ଆଶ୍ରମ, ପୁଣି ଚାନ୍ଦିନୀ ଚୌକ ଆସି ନିମଚୌରୀ, ବାଲୁ ବଜାର, ମାଣିକ ଘୋଷ ବଜାର, ତେଲେଙ୍ଗା ବଜାର, ପୁରୀ ଘାଟ ଦେଇ ସିଧାସଳଖ ଦେବୀଗଡ଼ା ଯାଇ ବିସର୍ଜିତ ହୁଅନ୍ତି। ପୂଜା ଆରମ୍ଭ ହେବାଠାରୁ ଭସାଣୀ ଶୋଭାଯାତ୍ରା ପର୍ଯ୍ୟନ୍ତ ପୂଜା କମିଟିର ଯୁବକମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଥାଏ।